ଥିଲା ଯେଉଁମାନେ ଯଦି ଜୀବନ ହେଉ ବା ଏ କର୍ପୋରେଟର ନିଜେ ଦୋଷ କରିଛନ୍ତି ତାଙ୍କ ଆକ୍ସନ ନିଆଯାଉ ଆଇନ ଅନୁସାରେ ଆକ୍ସନ ନିଆଯାଉ କୌଣସି ମତେ ଆପଣ ତାକୁ ବାଡ଼େଇକି ବା ତାର ପରିବାର ବିଷୟରେ ଶୋଧିକି ବା ସେ ପାଣି ମାଗିଲା ବେଳେ ତାକୁ ପରିସ୍ରା ପିଆଇକି ଏଭଳି ଅସଭ୍ୟ କାମ କରା ନଯିବା ପାଇଁ ଆମେ ଦାବି କରିଛୁ ଏବଂ ଏହାର ପୁନରାବୃତ୍ତି କାରଣ ଆଜି ସେ କର୍ପୋରେଟରଙ୍କୁ କରିଛନ୍ତି ଅଲଗା ବେଳେ କୌଣସି ସାଧାରଣ ଲୋକଙ୍କୁ କରିପାରନ୍ତି ତାର ରେକର୍ଡିଂ ଆମ ପାଖେ ଅଛି ବୋଲି ଆଜି ପ୍ରମାଣ ପାଇପାରୁଛୁ ତେଣୁ ଆଜି ରାଜରାସ୍ତା ରାସ୍ତା ରୋକ କରିଥିଲୁ ଏବଂ ପୋଲିସ ଆମକୁ ଦୃଢ଼ ଭାବରେ ପ୍ରତିଶ୍ରତି ଦେଇଛନ୍ତି ଯେଉଁମାନେ ଆଜିର ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବେ ସିପିଙ୍କ ପାଖକୁ ଗୋଟିଏ 15 ଜଣିଆ ଟିମ୍ ଯାଉଛି ସେ 15 ଜଣିଆ ଟିମ୍ ସାଙ୍ଗରେ ଆଲୋଚନା କରିବ ଏବଂ ସେ ପର୍ଯ୍ୟନ୍ତ ସେଦିନ ରାତିରେ ଯେଉଁମାନେ କର୍ପୋରେଟରକୁ ଏଭଳି ବ୍ୟବହାର କରିଛନ୍ତି ଯେଉଁ ଟିମ୍ 5 ଜଣିଆ ଟିମ୍ ଥିଲେ ତାଙ୍କୁ କୌଣସି କାମ ନଦେବା ପାଇଁ ପୋଲିସର କୌଣସି କାମ ନଦେବା ପାଇଁ ଟିମ୍ ଫର୍ଦର ଅର୍ଡର ତାଙ୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଏ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ସିପିଙ୍କ ସଙ୍ଗରେ ଆଲୋଚନା ପରେ ନିର୍ଯାସ ଯଦି ବାହାରିବ ନିଶ୍ଚିତ ଭାବରେ ଆମେ ଖୁସି ହେବୁ ଯଦି ସେଭଳି ନିର୍ଯାସ ନ ବାହାରିବ ଏ ଆନ୍ଦୋଳନକୁ ପୁଣି ଚାଲୁ ଠିକ କଥା ସେଦିନ ରାତିରେ ସିଏ ବୁଲୁଥିଲା ବାଣୀବିହାର ପାଖରେ ସିଏ ପଚାରିଲା ଠିକ ଅଛି ନାଁଟା ପଚାରିଲା ପଚାରିଲା ପରେ ମୁଁ ମାନୁଛି କିଛି ଯଦି ଅସଞ୍ଜତ ୱେରେ କି ଅସଭ୍ୟ ୱେରେ ପଚାରିଥିବ କି କ'ଣ କରିଥିବ ସେଟା ଆମେ ତ ସାମ୍ନା ନଥିଲେ କିନ୍ତୁ ସେଠି ଜଣେ ବିଜେଡ଼ିର କର୍ପୋରେଟର ବି ଥିଲେ ସେଠି ବିଜେଡ଼ିର ବି ନେତୃତ୍ୱ ଥିଲେ ଯଦି ଆକୁ ଆରେଷ୍ଟ କରାଗଲା ଯଦି ଇଏ କିଛି ଭୁଲ କରିଛି ଆକୁ ବାଡ଼େଇବା ପାଣି ମାଗୁଛି ରେକର୍ଡିଂ ଅଛି ଆପଣମାନେ ଜାଣିଛନ୍ତି ବାଡ଼େଇକିରି ସେ ପାଣି ମାଗୁଛି ସେ କହୁଛି ଛେପ ପକାନ୍ତୁ ମୁଁ ଚାଟିବି ଆଜ୍ଞା ଗୋଟେ ଯୁବକ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ତାକୁ ରାତି ରାତି ଉଠେଇ କୋର୍ଟ ଫରୱାର୍ଡ଼ କରିବା ଏଇଟା କେତେ ସଂଯତ କଥା କୁହନ୍ତୁ ଏଇଟା ଏଇଟା ଗୋଟେ ରାଜନୀତି କାହିଁକି ଆ ପୂର୍ବରୁ ସିଏ ଗୋଟେ ହିସାବ ଦେଇଥିଲା କ'ଣ ଯେଉଁ ୱାର୍ଡ଼ ୱାର୍ଡ଼ ଟଙ୍କା ଆସିଛି 3 ଲକ୍ଷ 4 ଲକ୍ଷ ଟଙ୍କା ଯେଉଁ ଜଗନ୍ନାଥ ପ୍ରକଳ୍ପ ଚାଲିଛି ତାକୁ ପାଇଁ ସେ ଖର୍ଚ୍ଚ ହେଇଛି ସେ କହିଲେ 1 ଲକ୍ଷ ଟଙ୍କାର ହେବ ଆଉ 3 ଲକ୍ଷ ଟଙ୍କା ଗଲା କୁଆଡ଼େ ସେ ପ୍ରଶ୍ନ ସିଏ ପଚାରିଥିଲା ପୂର୍ବ ଦିନରେ ତ ସେଇ ରାଗରେ ସେ ଆକ୍ରୋଶମୂଳକ ରୂପ ନେଇ ତାକୁ ଉଠେଇ ନେଇ ସେ ପାଣି ମାଗୁଛି ଗୋଟେ ପୋଲିସ କେବେ ବାଡ଼ି ତାକୁ ରକ୍ତାପାତ କରି ରାତିରେ ଯଦି ଫରୱାର୍ଡ଼ କରିବା ଏଇଟା କେତେ ସଂଯୋଗ କଥା ଆମର ଦାବି ଅଛି ଯଦି ତାକୁ ଆରେଷ୍ଟ କରାଯାଇଛି ବିଜେଡ଼ିର ନେତୃତ୍ୱ ଯିଏ ଥିଲା ତାକୁ ବି ଆରେଷ୍ଟ କରାଯାଉ ଏବଂ ଯେଉଁ ପୋଲିସ 3 ଜଣ ଯାକ ତାକୁ ବାଡ଼େଇଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ ଯଦି ଆମ ସହିତ ସରକାର ଆଲୋଚନା କରିବା ପାଇଁ ସମୟ ଦେଲେ ଯଦି ନଦେଲେ ପୁଣି ଥରେ ଆଉ ଥରେ ରାସ୍ତା ରୋକ ହେବ ଏଇଟା ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ ଜଣେ ଯୁବକ ହିସାବରେ ମୁଁ କହୁଛି ହଜାର ହଜାର ଯୁବକ ଆସିବେ ଏମିତି ରାସ୍ତା ରୋକ ହେବ ଯଦି ଭାରତୀୟ ଜନତା ପାର୍ଟିର କୌଣସି ଗୋଟେ ନେତୃତ୍ୱ ଧରିକି ହାତ ମାରିବ ରାସ୍ତା ରୋକ ଇଏ ଗୋଟେ ହେଉଛି ଗୋଟେ ବିଧାନ ରାସ୍ତା ରୋକଲେ ସମସ୍ୟା ହୁଏ ଯାଇନି ଆମେ ଜାଣିଛେ କିନ୍ତୁ ଆମେ 35 ମିନିଟ୍ 40 ମିନିଟ୍ ଯେଉଁ ଅବରୋଧ କଲୁ ସରକାରଙ୍କୁ କର୍ଣ୍ଣଗୋଚର କଲୁ ସରକାର ବହୁତ ସ୍ଥାଣୁ ପାଲଟି ଯାଇଛନ୍ତି ସରକାର ଶୁଣୁନାହାନ୍ତି ଅନ୍ଧ ହେଇଯାଇଛନ୍ତି ଯଦି ଏଇଟା ସତ ହେଇଥାନ୍ତା ଗୃହବନ୍ଦୀ ହେଇଛନ୍ତି ଯେତେବେଳେ ସରକାରଙ୍କୁ କୁହାଗଲା ସେତେବେଳେ ସେ ନିରବ କାହିଁ ରହିଲେ ରାସ୍ତାରକୁ ଆସିବା ପାଇଁ ଆମକୁ ସମୟ ଦିଆଗଲା କାହିଁକି ଆମ ତା ଆଗରୁ ରାତିରାତି ସେ ପିଲାଟିକୁ ଆରେଷ୍ଟ କରାଗଲାନି କାହିଁକି ଗୋଟେ ଯୁବକ ହିସାବରେ ଏଇଟା ମୁଁ କହିବି ଏଇଟା ଗୋଟେ ନିନ୍ଦନୀୟ କଥା ଗୋଟେ ଯୁବକକୁ ହତ୍ୟା କରିବା ସହିତ ସମାନ ଏଇଟା ଧନ୍ୟବାଦ ଆପଣମାନେ ସମସ୍ତେ ଜାଣିଥିବେ ଜଣେ ଲୋକ ପ୍ରତିନିଧି ଥିବା ସେ ତାଙ୍କର କୌଣସି ବ୍ୟସ୍ତତା ନେଇ ଯାଇଥିଲେ ଜାଗାକୁ ସେଠି ପୋଲିସ ପହଞ୍ଚିଥିଲେ ଜଣେ ଲୋକ ପ୍ରତି ସମ୍ପୂର୍ଣ୍ଣ ଅଧିକାର ଅଛି ତାର କଥାକୁ ସେ ରଖିବ ପୋଲିସ ଏବେ ପୋଲିସ ତା କଥା ଶୁଣିଲା ନାହିଁ ସେ 2 ଜଣ କର୍ପୋରେଟର ଥିଲେ ମୁଁ ଯଦି ଜାଣିଛି ବିଜେପି ଏବଂ ବିଜେଡି ମାଡ଼ ହେଲା ତା ଫୋନ ସେ ଲାଇଭ ଦେବାର ତାକୁ ଫୋନ ଫୋପାଡ଼ି ଦେଲେ ଏବଂ ତା ପିସାର ଭିତରେ ନେଇକି ଆଜ୍ଞା ବାଡ଼େଇଲେ ପିସାରେ ବାଡ଼େଇଲା ବେଳେ ସେ କହୁଛି ଠିକ ଅଛି ତାକୁ ବାଡ଼ ଆଜି ତାକୁ ହାଜତ ଭିତରୁ ପଠେଇଲା ସେ ବିଜେଡି କର୍ପୋରେଟ କୁଆଡ଼େ ଗଲେ ଆଜ୍ଞା ଯଦି ହାଜତ ଭିତରୁ ପୁରେଇଲେ ସେଠି ଯେଉଁ ପୋଲିସ ଅଧିକାରୀ ଥିଲେ ତାଙ୍କୁ ବାଡ଼େଇଲେ ପିସିଆର ଭିତରେ ଥାନା ଭିତରେ ଆମ ଦାବି ଅଛି ସେ ପୋଲିସକୁ ସସ୍ପେଣ୍ଡ କରାଯାଉ ଏବଂ ଏ କର୍ପୋରେଟରକୁ ହାଜତ ଭିତରୁ ବାହାର କରାଯାଉ ନଚେତ ଆଜି ରାସ୍ତା ବନ୍ଦ ହେଇଛି ଆଗାମୀ ଦିନ ଏହା ଭୟାବହ ହେବ ଏ ରାସ୍ତା ନିଆଁ ମଧ୍ୟ ଜଣେ ଭାରତୀୟ ଜନତା ପାର୍ଟି ଦେଖେଇବ କାରଣ ନିର୍ବାଚିତ ପ୍ରତିନିଧି ସମ୍ପୂର୍ଣ୍ଣ ଅଧିକାର ଅଛି ସେ ତା କଥାକୁ ପୋଲିସ ଆଗରେ କହୁଛି ମୁଁ କର୍ପୋରେଟର ମୋର ଗୁଗୁଲ ସର୍ଚ୍ଚ କରନ୍ତୁ ମୋ ନାଁ ବାହାରିବ ଜୀବନ ରାଉତ ବୋଲି
तापर मधे पुलिस सुनला नहीं ताको मारी मारी दरमरा करछी से पानी मागुची ताठ दुखर बिसा आ गया गोटे मार पुआ मरि जाय थाना गोटे भौनर भाई मरि जाय थाना पुलिस को देई पर थाना आपन जानि छ ममिता मेहर केस रे आपन जानि इतिश्री कथा बेबिना कथा जत्ते झों का में हरै छु एट सरकार देई नहीं तो आगामी दिन कॉर्पोरेट मरि जाय थाना ए सरकार ताकू मते देई पर न थाने आज सेति बे राजरास्ते बंद करछु से पुलिस सस्पेंड होंतु एवं से कॉर्पोरेटर को हाजत हम को हस्तांतर करंतु रक्षक भक्षक साजे कौन आशा रखी सरकार संपूर्ण भाव पुलिस को गुंडा सजे रखी आज पुलिस पर भरोसा रखी आम कथा शुणब किंतु विजु जनता दल संपूर्ण हाथ बाजी ये प्रमाणित हो गला आज हाँ ये लड़े जारी रमे से पुलिस सस्पेंड चाहूँ और कॉर्पोरेटर तुरंत आमको दि जाऊ से कॉर्पोरेटर संपूर्ण भाई निर्दोष था सी तार प्रमाण दौला गणमाध्यम मध्यम सोशल मीडिया मध्यम मोबाइल लाइव मध्यम मुझ कॉर्पोरेटर गुगुल सर्च करतापर बाड़ खराब भाषा शोधुता पार्टी बाड़ी पुरी दिगला ये पुलिस कौन ता माँ भर ना तार भाई ना पा मागुच गोटे पिला आप पा दौना